ଅନୁଚିନ୍ତା। ଧୈର୍ଯ୍ୟ ଓ ସନ୍ତୋଷଠାରୁ ବଡ଼ ସୁଖ ନାହିଁ। ଲାଳସା ଲୋଭଠାରୁ ବଡ଼ ରୋଗ ନାହିଁ। ଶାନ୍ତିଠାରୁ ବଡ଼ ତପ ନାହିଁ। ଅଜ୍ଞାନୀ ଶାସ୍ତ୍ରରୁ ଜ୍ଞାନ ଆହରଣ କରିପାରେ ନାହିଁ। ଅନ୍ଧ ଦର୍ପଣରେ ନିଜ ଚେହେରା ଦେଖିପାରେ ନାହିଁ। ଉପଦେଶ ଦେଉଥିବା ଲୋକ ମୂର୍ଖର ଶତ୍ରୁ। କବି କ'ଣ ଦେଖି ନପାରେ, ନାରୀ କ'ଣ କରି ନପାରେ। ଯାହାକୁ କେହି ପରିବର୍ତ୍ତନ କରିପାରନ୍ତି ନାହିଁ, ତାକୁ ସମୟ ହିଁ ପରିବର୍ତ୍ତନ କରିଦେଇଥାଏ। ଭଲ ଲାଗିଲେ ସେୟାର କରନ୍ତୁ। ଜୟ ଜଗନ୍ନାଥ।